নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। মঙ্গলাচরণ বাগীশা যস্য বন্দনে লক্ষে সূর্য চ বসসি যশতে হৃদয় বসতি তনুষ্যম ভজে বিশ্ব সর্বদিবা লক্ষণম শ্রীকৃষ্ণাখ্য পরধ্যাম জগধ্যাম নমামি তত মাধব মাধব বৈশ্য সর্বসিদ্ধি বিনয়তে বন্দে পরস্পরত্যম পরস্পরম প্রিয়লোকম মূকং করতি বাচনম পঙ্গু লঙ্ঘয়তে গিরি যৎকৃপাহতমঃ বন্দে পরমানন্দো মাধব यो ब्राह्मण रुद्रणन्तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान अवसते गदगदे मनसा पश्यन्ति जो योगिना जसन्ते न बुद्धि सुरसुरगण देवायस्तुते नमः नारायणं नमस्कृत्यं नर चैव नरोत्तम देवी सरस्वती व्यासं तत्त जयमुदीरयं प्रभु निर्गलं गलितं फलविमुखाभिद्रव्ययुक्तं पिपतं भागवतं रसमालयतं। द्विविंश अध्याय चतुर्थ स्कंद द्विविंश अध्याय आउ कृष्ण चरित मने घेनी कहन्ति मैत्रेयेयर मुनि मैत्रेय उवाच बोल प्रेमानन्दवार हरि बोल हेमन्ते शुण हे विदुर से पृथुदेव राजेश्वर प्रजापालने हे धर्मशीले हरि भक्ति रसे भोले से राजा जेते हे प्रजागण पितृदेव जे हे ऋषि ब्राह्मण पृथुଙ୍କୁ गुण व्याख्यान्ति से सर्वे हरिଙ୍କୁ पूजन्ति हेमन्ते केते हे कालगन्ते विजय कले हे मुनि बले से सिद्धि गण मध्ये वर विशेष ब्रह्मा कुमार तप साधने हे विराजन्ति सूर्य किरण प्राय ज्योति आकाशे देखिले राजन कांतिर कोले हे अनुमान ए सर्वे सिद्ध शक कांति विष्णु भक्त ब्रह्मावादी लोकंक पापा शुद्धि अर्थे भ्रमण करहन्ति जगते निश्चय जानी ही अनुमाने उठिले रहस्य सगुणे तांक दर्शने हे नृप प्राण उदकु कला कि गमन जेन्हे जीवन पिंड पाई सतरे उठिले चित्तर सदस्य आदि जेते थिले सकले सत हके उठिले जेसने गांधाहारी गुण को जीव उत्सक घेनिबाकू तेसने नृप हेले उभा मुनि प्रवेश हेले सुप्रभा आनंदे पृथु नृपवर प्रणिमा मुनि कपयर सुंदर शीत हल जल नहीं पद कमल देले धोई दिव्य आसने हे बसाइले सविध्य व्यवहारे पूजिले ताहांक चरण सजिले अनल बंध समार्जिले जे प्राणी होए हे शीलबंध ताहांको चरिहित मद छाड़ी नृपति ही अभिमान आनंदे कले हे बहुमान्य आउ हाटक आसहने बसाई पाद कदे हे सिरे देई से भव अग्रह जन्म जेणु राजन मान्य कले तेणु भावे प्रदोषी हे तांक मन कहन्ति मधुर वचन पृथुवाच आज मो पूर्व भाग्य फल
পৃথুবাচ বল প্রেমান্দবার হরি বল আজ আজ মো পূর্ব ভাগ্য ফল জীবন ହୋଇଲା ସଫଳ ଦୁର୍ଲଭ ଦେଖିଲି ତୁମ୍ଭକୁ ଦୁର୍ଲଭେ ଦେଖିଲି ତୁମ୍ଭକୁ ଖୋଜି ନ ପାରନ୍ତି ଯୋଗୀ ଯାଙ୍କୁ କି ତାର ଦୁର୍ଲଭ ସଂସାରେ ଯେ ଅବା ଅଛି ଇହ ପରେ ଯାହାକୁ ବିଷ୍ଣୁ ବୈଷ୍ଣବ ପ୍ରସନ୍ନ ବିପ୍ରହ ସଦାଶିବ ଅବ୍ୟକ୍ତ ଗତି ଯେ ତୁମ୍ଭର ଭ୍ରମଣ ଚତୁର୍ଦଶପୁର ଅଭାଗ୍ୟବନ୍ତ ପ୍ରାଣୀ ଯେହୁ ତୁମ୍ଭ ଦର୍ଶନେ ଯୋଗ୍ୟ କାହୁଁ ଏ আমি পুরুষ যে সনে সকলে দেখ হইতে সনে তাহাকু ন দেখନ୍ତି কেহি এ ବିଶ୍ୱ ଦେହୁ ଭୂତ ଯେଇ হে ସିଦ୍ଧି ତୁମ୍ଭଙ୍କୁ ଦେଖିଲି ଧନ୍ୟ ମୋ ଜୀବନ ମଣିଲି ନିର୍ଦ୍ଧନ ଗୃହେ ହେ ଜେନେ ଧନ ଆଣ ଅଣ ଆୟସେ ହେ ଲଭେ ପୁଣ୍ୟ তেনে মণিলি অদভুতে কি ভাগ্য তুম্ভ উপগতে জাগৃহে অতিথি আগত ভাবে পূজই সুদচিত বিভবে পূজি বহু বিধি কায়া বিচারি মন সুধি বিভবহীন হজে বাজন পূজিব যে বিধি বিধান ভূমি উকত তৃণ সানে দেই পূজিব সুদ মনে এ ভাবে যে বাহান পূজନ୍ତି ସେ ବ୍ୟର୍ଥ ଜୀବନ ଜୀବନ୍ତି ବାଳ ଆୟଳ ଦ୍ରୁମ ଜେନେ ତା ଗୃହ ଭୟଙ୍କର ତେନେ ଯା ଗୃହ ତେଣେ ଅତିଥି ସୁଖେ ଚରଣ ନ ଧରନ୍ତି ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ ଯେ ଭକ୍ତି ଜନକୁ ନ ସେବେ ତା ସୁଖ ସମ୍ପଦ କି ଲବେ ଭମୁନି ତୁମ୍ଭ আগমନ ମଙ୍ଗଳମଣି ହିଲି ଜୀବନ ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ହେ ମୁଖ୍ୟବାଦୀ ଯେ ବାଳ ବୟସ ଆଚରେ ସେ ତେବେ ମୁଖ୍ୟ ମାର୍ଗେ ଧରେ ଏ ବାଳ ପ୍ରାଚାଣ୍ଡ କୌଶଳେ ଯେ ଧରେ ଦୃଢ଼ ନିଷ୍ଠା ପରେ ସେ ତେବେ ମୁଖ୍ୟ ପଦେ ଯାନ୍ତି ଏ ବିଷ୍ଣୁ ମାୟାରୁ ତରନ୍ତି ଇନ୍ଦ୍ରିୟ ମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ ସେ କାହୁଁ ସୁଖ ନ ଲବନ୍ତି ସକର୍ମ ବନ୍ଧେ ହେ ବନ୍ଦୀ ହୁଅନ୍ତି ଏ ଘୋର ସଂସାରେ ପଡ଼ିନ ଦୁଃଖ ବୁଝନ୍ତି ଜ୍ଞାନହୀନ ଭୋମୁନି ଗଣେ ହେ ତୁମ୍ଭ ଜ୍ଞାନୀ আমি ରାମଙ୍କ ମଧ୍ୟ ମାନି ଏଣୁ ଯେ ତୁମ୍ଭ ମାନ କର କୁଶଳ ପ୍ରଶ୍ନ ହକେ ପ୍ରଚାର ତୁମ୍ଭର ମତି ବୁଦ୍ଧି ମାନେ କୁଶଳ ନ ଘେନେ ଏହି ବିଶ୍ୱାସେ ହେ ମୋର ଅଛି ଅଭୟ ନ ପାହାରଇ ପୁଛି ସଂସାର ପାଦେ ହେ ଯେ ତାପିତ ତାଙ୍କ କୁଶଳ ଯେ ଚରିତ ତୁମ୍ଭେ ତପସ୍ୱୀ ଗଣ ମିତ୍ର ନିର୍ମଳ ଚରି ତପବିତ୍ର ଏ ଅଭିପ୍ରାୟ ମୁଁ ପୁଛଇ ଫେଡ଼ିଣ କହିବା ଗୋସାଇଁ ଏ ଦୁଃଖ ଜ୍ଞାନ ସଂସାରେ ଏ ଜୀବ ଭ୍ରମେ ନିରନ୍ତରେ ଭମୁନି କିବା କର୍ମ କଲେ ଏ ଜୀବ ନିସ୍ତ ହରିବେ ଭଲେ ଏ ଅଭିପ୍ରାୟ ମୁଁ ପୁଛଇ ଭକ୍ତି ଉଦାର ହଣ ଗୋସାଇଁ ତୁମ୍ଭେ ଭକତ ଜନ ହିତେ କୁଶଳ ବିରତେ ଶୁଦ୍ଧ ଯୋଶୀନ୍ଦ୍ର ରୂପ ଧରି ସଂସାର ଭ୍ରମୁ ଥାନ୍ତି ହରି ସକଳ ଆମେ ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ ସେ ଆଜ ସିଦ୍ଧି ରୂପ ଥାନ୍ତି ଆପକୁ ଆପେ ପ୍ରକାଶନ୍ତି ପ୍ରତ୍ୟକ୍ଷ ତୁମ୍ଭ ସେ ଗୋସାଇଁ
দর্শনে নিস্ত হরিলি মুহি এ ভবতরহণ উপায়ে ফেড়িণ কহিবা কোথায়ে তুম্ভে যে মতে হে কৃপা ঘেনি আম্ভ কুশଳ কহু মুনি মୈତ୍ରୀୟ ଉବାଚ ବୋଲ ପ୍ରବନ୍ଧବାର ହରି ବୋଲ ହେମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର ଶ୍ରବଣ ଦୋଷେ ହେଲେ ମୁନି ଧ୍ୟାନ ସମୂହତ ବାକ୍ୟ ଘେନି ହର ସେ କହନ୍ତି କୁମାର ଶୁଣ ହେ ପୃଥୁ ନୃପବର ସଂସାର ସାଧୁ ଜନ ଯେହି ତାଙ୍କ ମହିମା ସିନା ଏହି ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି ତୁମ୍ଭ ଯେ ପଣ୍ଡିତ ସୁଶୀଳ ଏଣୁ ଉତ୍ତମ ପଚାରିଲ ସୁସାଧୁ ଜନଙ୍କ ସଙ୍ଗତେ ଉଭୟ ଲୋକଙ୍କୁ ସେ ହିତେ ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ ଅଶେଷ ଜୀବ ହିତ କରେ ଏଣୁ ପଚାରିଲିବେ ଭାରେ ସୁଶାନ୍ତ ଆମ ମନ ହେଲା ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା ଏବେ ହୋ ଶୁଣ ନୃପବର କହିବା ଏଥିର ପ୍ରତିକାର ଯେ ମୁଖ୍ୟ ସାଧନ୍ତି ପୁଛିଲ ଅଶେଷ ଜୀବହର ଯେ ଲଭ ଉପାୟ ବଛ ହଇ ଯେ ଏକ ଭନୃପ ମନେ ବୁଝି ଦେଖ ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜହନ୍ତି ଶୟଳେ ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭଜେ ହେ ନିରବଧି ଆତିର ବିଧିର କୃଷ୍ଣ ଉପାସନ ରଜସ୍ୱାକୃତ ତମ ଗୁଣ ତାମସ ଭକ୍ତ ହଏ ଲକ୍ଷଣ କହିବା ଏଥିର କାରଣ ଶ୍ରୀକୃଷ୍ଣ ଭକତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବଳେ ତହିଁ ଯାହାର ହୋଏ ରତି ସେହି ନ କପଟ ଭକତି ତାହାଙ୍କ ଅନ୍ତଃରେ ମିଳନ୍ତି ତାହାଙ୍କ ଅନ୍ତଃର ମଳିନ କାମ ପୋକ ପାୟ ହୋଏ ଲୀନ ତାମସ ଭକ୍ତ ବୋଲି ତାରେ ନତରେ ଭବ ସାଗରେ କୃଷ୍ଣ ଭଜନେ ହୋଏ ରତି ଆତ୍ମାକୁ ଆତ୍ମାକୁ ବିଶୁଦ୍ଧ କରନ୍ତି ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚଳେ ବୁଝ ନର ରାଏ ସେଠି ନିର୍ମଳ ଜ୍ଞାନ ହେ ନିହେତି ଭବସାଗର ପାର ସେତୁ ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ ହରିଚରଣ ସେବାରତି ବୈରାଗ୍ୟ ନିଶ୍ଚଳ ଭକତି ଏଠି କୈବଲ୍ୟ ସୁସାଧନ ନିଶ୍ଚଳ ବୁଝ ତୁ ରାଜନ ବୈରାଗ୍ୟ ହୋଇ ଯେ ଅସଙ୍ଗ ତହୁ ଜନ୍ମ ଇହି ଭକ୍ତି ଅଙ୍ଗ ଯେଣୁ ତା ଦେହେ ସଙ୍ଗ ନାହିଁ ଏଣୁଟି ଆତ୍ମା ରତି ହୋଇ ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ଶୟଳ ଭକ୍ତି ବୈରାଗ୍ୟ ତାକୁ ପାଇ ଏ ଜୀବ ବ୍ରହ୍ମ ଥାଇ ସେ ବ୍ରହ୍ମ ଏ ରହତି ପ୍ରକାରେ ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର ହରିଚରଣେ ଯେବା ଭାବେ ନିଷ୍କାମ ଭକ୍ତି ହୋଏ ତେବେ ଗୋଚରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର ଯୋଗୀନ୍ଦ୍ର ଗଣେ ସେବା କରେ ସେ ରୀତି ଲଭେ ହେ ବ୍ରହ୍ମ ତୁଲେ କିୟ ବାହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ ଅସଙ୍ଗ ରତି ଏହି ଭାବେ ସାଧନେ ତାର ତମ୍ୟ ଲଭେ ଶୁଣ ରାଜନ କୃଷ୍ଣ ଲୟେ ତ୍ରିବିଧ ପ୍ରକାରେ ଯେ ଦେହେ ହୋଏ ଆଜେ ମାର୍ଗେ ଯେ ସାହାଦେ କରନ୍ତି ବ୍ରହ୍ମ ନିର୍ବାଣେ ହୋଏ ରତି ଅର୍ଥବାଞ୍ଛିତ ମନ ଯାର
তামসে বধ সেতু নর যে প্রাণী নহর ভোগ বসে ତାହାକୁ ବୋଲ ହଟି ରାଜସେ ଏହାକୁ ନ କହିବ ସଙ୍ଗ ସେ ସଙ୍ଗ ଦୋଷ ଜ୍ଞାନ ଭଙ୍ଗ ତହିଁ ନ ଦେବ ମନ ଦୃଷ୍ଟି କେବେ ହୁ ନ କହିବ ଗୋଷ୍ଠୀ ସେ ସଙ୍ଗ ଯେ ବାହାଦରନ୍ତି ସକାମ ଅର୍ଥ ସେ ବାଞ୍ଚନ୍ତି ଏଣୁ ତାହାଙ୍କ ସଙ୍ଗେ ତେଜି ଯେ ପ୍ରାଣୀ ଆତ୍ମା ଲଭେ ଖୋଜି ନିସଙ୍ଗେ ନିର୍ଜହନେ ବସଇ ତେବେ ଆତ୍ମାକୁ ଭେଟ ପାଇ ଏ ରୂପେ ହୋଏ ହେ ବ୍ରହ୍ମରତି ଶୁଣ ସୁମନେ ହେ ନୃପତି ଆଉ ଅପରେ ଅସାଧୁ କହିବା ଯାହାର ନାହିଁ ଭକ୍ତି ସେବା ହରିଚରଣେ ଭକ୍ତି ନୁହେଁ ତାହାର ବ୍ରହ୍ମରତି ନାହିଁ ସେ ହରି ଗୁଣ ସୁଧା ପାନ ସେ ବିନୁ ନୋହେ ବ୍ରହ୍ମ ଜ୍ଞାନ ଆଉ ଅହିଂସା ମାର୍ଗେ ଧର୍ମେ ଯେ ବାଥାନ୍ତି ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି ପରମହଂସ ହର ଯେ ବିଧି ତିତିକ୍ଷା ଯଶ ମଦବାଦୀ ଆଉ ଆତ୍ମାର ହିତ ଅନୁଧ୍ୟାନେ ନିର୍ଗୁଣ ହୋଇ ହେ ବ୍ରହ୍ମ ଜ୍ଞାନେ ସେ ହରି ପରମ ପୁରୁଷ ତାହାଙ୍କ ଚରିତ୍ର ପିୟସ ସେ ସୁଧା ପାନ ଯେବେ କରେ ତେବେ ସେ ବ୍ରହ୍ମାଙ୍କ ନ ଧରେ ଆଉ ଯମ ନିୟମ ସମଦମ ଏ ଆଦି ସାଧନ ନିର୍ଗୁଣ ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦା ଧର୍ମକୁ ନ ଆଚରେ ପରମ ଧର୍ମ ଏ ବିଚାରେ ନିକର୍ମ ବାହ୍ୟ ଅଭ୍ୟନ୍ତରେ ସତୋଷ୍ଟ ସୁଖ ଦୁଃଖ ସହେ ସେତେବେ ବ୍ରହ୍ମ ଜ୍ଞାନ ବହେ ହରି ଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ ଆଉ ଯେତେ କୃଷ୍ଣର ଗୁଣ ଗାମ୍ୟ ତହିଁ ସାଧନ୍ତି ଯେଉଁ ଜନ ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗ ନ ଆସନ୍ତି ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଧ ନୋହେ ମୋହେ ସେ ବ୍ରହ୍ମ ଯାର ନିଷ୍ଠାରିତ ତେବେ ତା ହୋଏ ଦୃଢ଼ ମତି ଯେ ସଦା ଗୁରୁ ସେବା କରେ ସେତେବେ ଜ୍ଞାନ ମାର୍ଗ ଧରେ ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଶ ଦେହ ହେଳେ ଏ ପଞ୍ଚଭୂତ ହର ହୃଦୟ ଜୀବରେ ହୋଇଛି ଆଳୟ ଜ୍ଞାନ ଅନଳ ହେଲେ ତାହା ହେଲେ ଜାତ ତେବେ ସେ ହୋଏ ଭସ୍ମଗତ ଏ ଜୀବ କୋଶ ଯେବେ ଯାଇ ତେବେ ସେ ବ୍ରହ୍ମ ଜ୍ଞାନ ପାଇ ଅଳସ ପ୍ରକାଶିଲେ ଯେନେ ଦୁଗ୍ଧ ହୁଅନ୍ତି କାଷ୍ଠ ମାନେ ତେସନେ ଲିଙ୍ଗ ଶରୀର ଜ୍ଞାନ ଦେହଇ ନୃପବର ଏମନ୍ତେ ଜ୍ଞାନ ହଉ ଦେ ଯାର ନୁହଇ ଭବ ବନ୍ଧ ତାର ଉପାଧି ବାସ ନାଅ ଶେଷେ ଜ୍ଞାନ ଅନଳେ ହୋଏ ଧ୍ୱଂସେ ଉପାଧି ହତେ ନୃପରାଏ ତାର ଗୁଣାଦି ହୋଇ ଲଏ ବିନାଶେ ହୋଏ ଅଭିମାନ ଆପଣା ପର ଆଦି ଜ୍ଞାନ ଜନ୍ମଇ ନିଜ ଭାବେ ରତି ଏ ପରାପର ନୁହେଁ ମତି ସେ ପୁଣି ଅନ୍ତଃର ବାହାରେ ଏ ଦୁଃଖ ସୁଖ ନ ବିଚାରେ ବାହ୍ୟେ ସେ ନ ଲହକଇ କିଛି ଘଟାଦି ବସ୍ତୁ ଯେତେ ଅଛି ଏଥୁକୁ ପ୍ରତି ଲକ୍ଷ୍ୟ ଦେବା ବନୂର୍ପ ଦେଖାଇ କହିବା ଦୁଷ୍ଟ ଦୃଶ୍ୟର ଭିନ୍ନ ବିଧି ଏହାର ଦେହ ମତ ବୃଦ୍ଧି ଏ ଆତ୍ମା ଏ ମୋହର
মোহর পর ଏ ଭାବେ କରେ ହେ ଅହଙ୍କାର ଭେଦେ କରନ୍ତି ଯେବେ ମଳା ଯେବେ ମନା ମଲା ତାର ଅଜ୍ଞାନ ଲୟ ଗଲା ଅଜ୍ଞାନ ନାଶେ ହେ ସର୍ବବେକ ଅଭନୂର୍ପ ବିଚାରେ ବିବେକ ଯେସନେ ସୟ ହନେ ସ୍ୱପନେ ମିଥ୍ୟା ବି ଆସେ ହେ ଦେଖ ମନେ ଅପରେ ହୋଇ ଥାଇ ରାଜା ସଙ୍ଗତେ ଦେଖ ହଜନ ପ୍ରଜା ସୈନ୍ୟ ସାମନ୍ତ ଗଜରଥ ମିଥ୍ୟା ପଞ୍ଚମ ମଣେ ସତ ସେ ପୁନି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମନେ ରାଜ୍ୟ ସମ୍ପଦ ଭୋଗ ଯେତେ ସୂଚନା ନ କହରଇ ଚିତେ ତେସନେ ଜ୍ଞାନ ଉପଜିଲେ ଏ ସର୍ବନାଶ ଜାନ୍ତି ବଲେ ଏ ଆତ୍ମା ଦେଖିନ୍ତି ପୁରୁଷ ଇନିୟର ଅର୍ଥାଦି ପ୍ରକାଶ ଏବେନି ପଥ ଅହଙ୍କାର ଏଭେଦ ବିବେକ ବିଚାର ଯାବଦ ଉପାଧି ଅଛଇ ତାବଦ ବେଦ ବୁଦ୍ଧି ଥାଇ ଉପାଧି ହତେ ହେ ସର୍ବନାଶ ତେବେ ସେ ଆତ୍ମା ସେ ପ୍ରକାଶ ଏ ଆତ୍ମା ପର ହମ ପୁରୁଷ ତାହାର ନାହିଁ ଗୁଣ ଦୋଷ ଉପାଧି ଭେଦ ଭିନ୍ନ ଦିଶେ ତା ବିନା ଏକ ସେ ପ୍ରକାଶେ ଯେନେ ଦର୍ପଣ ଜଳା ଦିରେ ଆପଣା ପ୍ରତି ବିମ୍ବ ଧରେ ହୀନେ ହେନ ଦିଶନ୍ତି ଆପଣା ଶରୀର ଆକୃତି ଉପାଧି ହେତୁ ଭିନ୍ନ ଭିନ୍ନ ତା ଅବଶେଷେ ହେ ଏକ ଚିହ୍ନ ଶୁଣ ହୋ ପୃଥୁ ମହିପତି ଅସଙ୍ଗ ଆରହ ବ୍ରହ୍ମରତି ଏବେ ନିମାର୍ଗେ ହେ ମୁଖ୍ୟ ହେତୁ ଭବସାଗର ହବାର ସେତୁ ଶୁଣ ସୁମନେ ହେ ରାଜନ ବିବେକହୀନ ଯେବା ଜନ ଯାହାର ଆତ୍ମା ରତି ନୋହେ ଯେ ଦେହ ଅହଙ୍କାର ବହେ ଏ ମୋର ଦ୍ୱାରା ସୁତ ଘର ବୋଲି ବିଷୟ ଅହଙ୍କାର ବିଷୟ ରସେ ହେ ଇନିରସି ମନକୁ ଆଣ ହଇଆ କଷି ଇନର ସଙ୍ଗେ ହେ ମନ ରସେ ନିଜ ଚେତନା ବଳ ଧ୍ୱଂସେ ଏଣୁ ବିବେକ ତାର ନାହିଁ କୁସଙ୍ଗ ଦୋଷ ମନ ମୋହି ଯେସନେ କୁଶ ଆଦି ମୂଳ ଦ୍ରୋଦରୁ ଓଲହଟାନ୍ତି ଜଳ ତେସନେ ଦେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି ଚେତନା ବଳେ ହେ ସ୍ମୃତି ହରି ତାର ଅଭାବେ ହେ ସ୍ମୃତି ନାହିଁ ଯାହାର ସ୍ମୃତି ଏହା ନାଶ ତାରୁଦେ ଜ୍ଞାନ ଅପ୍ରକାଶ ଜ୍ଞାନ ବିନାଶେ ହେ ଆତ୍ମା ହତ ଦେହାନ୍ତି କରହନ୍ତି ପଣ୍ଡିତ ଶୁଣ ନୃପତି ପୁରୁଷର ଏତୁଟି ହାନି ନାହିଁ ପର ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭାଗି ଯେ ନିଜ ହାନି ନ ବୁଝଇ ତାର ବିଷୟ ଗୁଣ ନା କାହିଁ ଅର୍ଥ କାମାଦି ଧ୍ୟାନ ରାଏ ଏ ସର୍ବ ବିନାଶ ଉପାଏ ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ ଯେ ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥ ଭାଗି ହୋଏ ଅପରେ ଶୁଣ ହେ ରାଜନ ସଙ୍ଗଟି ଅନହତ କାରଣ ସଂସାର ତ୍ୟାଗ ଯେ ଇଛିବ କେବେ ପାପି କ୍ରୂରର ସଙ୍ଗ ଧର୍ମାର୍ଥ ନା କାମ ମୋକ୍ଷ ଭଙ୍ଗ
करई पापी कुरसंग कुसंगे सर्वनाश होए पड़ई मिथ्या माया मोहे एबे एबे तु शुण हनुपराण ए चतुर्वर्ग हर कारण जे धर्म अर्थ काम मोक्ष ए चारि मध्ये हे श्रेय मुख्य धर्मादि काम बोली जाहा अन्यथा मिथ्या बोली ताहा अन्यत मूत्र हय भय पाई एणु ज्ञानी ताहा न भावई तृतीय वर्ग बोली राये दुर्लभ जे अर्थ उपाये अमृतय भय नाही जही नाही नित्य आनंद रूप सेई चतुर्थ वर्ग बहुमूल्य चतुर्थ वर्ग हो नोहे तुल्य ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି ଗୁଣ ଯୋ ଭୋଗର ପ୍ରାୟ ଯେ ହୋଇଲେ ହେ ଭାବରାଏ ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟା ହାରେ ଯନ୍ତ୍ରିତ ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟା ହାରେ ଯନ୍ତ୍ରିତ ଏହାର ଶ୍ରେୟ କେବେ ନୋହେ ଏଣୁ ଦଣ୍ଡଇ ଜନ୍ମ ରାଏ ଆପଣା ଜନ୍ମ ହଇ ଅନର୍ଥ ରାଜନ ବୁଝ ଏହି ମତ ସ୍ଥାବର ଜଙ୍ଗମାଦି ଠାରେ ଦେହେଶ୍ୱରୟ ଅହଙ୍କାରେ ପ୍ରାଣ ବୁଦ୍ଧିରେ ଯେ ଆବୃତ ଏହାଙ୍କ ହୃଦୟରେ ବ୍ୟକତ ଯେ ଅର୍ଥ ଉର୍ଥ ଧର୍ଜନ୍ତି ପୁରୀ ସର୍ବବ୍ୟାପକ ନରହରି ଦେହକୁ କ୍ଷେତ୍ର ବୋଲି କହି ଜୀବନ ଜାଣେ ଏହା ବହି ଏ ଦେହ ବହି ଅହଙ୍କାରେ ଜୀବ ପରମ ବୁଦ୍ଧି ହରେ ଜୀବରେ ପ୍ରଭୁ ଭଗବାନ ପ୍ରକାଶ କରହନ୍ତି ଚେତନ ଓ ରାଜା ନିଶ୍ଚେ ଜାଣ ତୁହି ଏ ଆତ୍ମା ରୂପ ତୁହି ମୁହିଁ ଏ ଆଦି ଚରାଚର ଯେତେ ଆମି ସ୍ୱରୂପ ସର୍ବଭୂତେ ଯେ ଆତ୍ମା ଆଶ୍ରୟ ଜଗତ ଶୋଭା ପାଉଛି ସତ ମାୟାରେ ହୋଇ ହୀନ ପ୍ରଭେଦ ଜ୍ଞାନ ବିବେକ ତାହା ଛେଦ ଆତ୍ମାକୁ ମାୟା ନସ୍ଫୁରଣେ ଯେ ସନେ ପବନ ଆକାଶେ କର୍ମର ମୂଳ ହଏ ପ୍ରକୃତି ଏହାକୁ ଯେ ନାଶ କରନ୍ତି ଆଉ ଆତ୍ମା ସର୍ବଠାରେ ଯୁକ୍ତ ଲିପ୍ତ ହୋଇଣ ଥାଇ ମୁକ୍ତ ସେ ଶୁଦ୍ଧ ପରମ ପୁରୁଷ ତାରେ ଶରଣ ବେଗେ ପଶ ତାହାର ପାଦ ପଦ୍ମ ଭକ୍ତି କରି ସାଧୁଙ୍କୁ ନିସ୍ତରନ୍ତି ସୁଗମ ପଥ ଏ କାରଣ ଅବିଘ୍ନ ଲଭ ନାରାୟଣ କଠୋର ଯୋଗାଦି ସାଧନ ସୁଗମ ଭକ୍ତି ହେ ରାଜନ ଯେ ଆତ୍ମା ଆନନ୍ଦ ପାଇବ ଭକ୍ତିରେ ଭଜ ବାସୁଦେବ ଏ ଭବ ସମୁଦ୍ର ଅପାର ଆଉ ନୟସର ନକ୍ରମତା ଘୋର ଏ ଜଳ ତରହଣେ ଯେ ଭେଳେ ତହିଁରେ ନ କହରେ ତୁ ହେଳେ ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି ସେ ଆଦି କ୍ଲେଶ ହନ୍ତି ପାପ ନୋହିଲେ ଭ୍ରମ ହନ୍ତି ଅପାପ ସୁଗମ ତରହଣି ଉପାଏ ତୁମ୍ଭଙ୍କୁ କହି ଦେବା ରାଏ ଗୋବିନ୍ଦ ଅଭୟ ପୟରେ ଯେ ଭଜେ ଭୋଗ ଧ୍ୟାନ ସାରେ ସେ ପାଦେ କଲେ ହେ ଏକ ଭାବ ସୁଖ ତରିବ ବର୍ଣ୍ଣ ଭାବ ଏ ଭକ୍ତି ଯୋଗ ସୁସାଧନ
ମୋକ୍ଷକୁ ପରମ କାରଣ। ମୈତ୍ରୀୟ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ହେମନ୍ତେ ଶୁଣ ହେ ବିଦୁର ଯେ ଯଜ୍ଞ ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ହେ ଆତ୍ମାଗତି ପ୍ରଣିମା ଚରଣେ ବୋଲନ୍ତି। ରାଜା ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ତୁମ୍ଭେ ଦୟାଳୁ ଯୋଗୀ ଜନ ସୌଭାଗ୍ୟ ତୁମ୍ଭ ଦର୍ଶନ। ତେଣୁ ଗୋବିନ୍ଦ କୃପା ଥିଲା ତେଣୁ ଦର୍ଶନ ମୋର ହେଲା। ହରିଙ୍କୁ ଦେଖିବାର ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା ତୁମ୍ଭ ଦର୍ଶନେ ହେ ଦୂର ଗଲା। ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରି ଦେଲ ମତେ। ତୁମ୍ଭଙ୍କୁ କିଏ ଭାବେ ସେବିବି ଉତ୍ତମ ଦ୍ରବ୍ୟ କିବା ଦେବି। ଦେହ ସହିତେ ହେ ଦ୍ରବ୍ୟ ମୋର ସାଧୁଙ୍କୁ ପୁଛି ହିଷ୍ଟ ବ୍ୟବହାର। ସଦୟା କରି ସାଧୁ ଜନେ ରାଜା ବିଭୂତ ତୋଷ ମନେ। ଆଉ ସଦୟା କରି ସାଧୁ ଜନ ରାଜା ବିଭୂତି ତୋଷ ମନ। ସମନ୍ତି ପନ୍ଥୀ ମୋର ତହିଁ ଏଥେ ପ୍ରଭୁତ ମୋର ନାହିଁ। କେ ଭାବେ କରିବେ ସେବନ ଏ ଦେହ ସାଧୁଙ୍କ ଧନ। ଜହେ ବାଳକେ ସ୍ନେହ ବରି ତାର ଜନନୀ ଧ୍ୟାନ ଦେଇ ପୁଣି ନ କରନ୍ତି ଗ୍ରହଣ। ଏ ସର୍ବ ତୁମ୍ଭର ଅର୍ପଣ ତୁମ୍ଭେ ପ୍ରତୋଷ ଶକ୍ୟ ନାହିଁ। ରାଜସେବକ ପ୍ରାୟ ହୋଇ ତାଙ୍କୁ ତାମ୍ବୁଳ ନିଜନ୍ତି ମଧ୍ୟରେ ସେବନ ବୋଲନ୍ତି। ସେ ଅନୁସାରେ ହେମ ବିଚାର ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣ ତନୟ ଆଦି ଯେତେ ଏ ରାଜା ବିଭୂତି ସହିତେ। ଅପରେ ତରୁ ରଙ୍ଗ ବଳ ସମର୍ପିଅଛି ମୁଁ ସକଳ। ଏଥୁ ମୋ ନାହିଁ ଅଧିକାର ମୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଯେ ସର୍ବସେନା ଅଧିପତି ଦଣ୍ଡ ଓ ଦଣ୍ଡ ରାଜନୀତି। ସକଳ ଲୋକ ଅଧିକାରୀ ଏ ସର୍ବଦେବ ହିତଙ୍କରୀ। ସେ ବିପ୍ରେ ନିଜ ଧନ ଶାନ୍ତି ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହ ବର୍ଣ୍ଣ ଭୁଞ୍ଜନ୍ତି କ୍ଷତ୍ରୀ ଅବର୍ଣ୍ଣନ। ବ୍ରହ୍ମା ସ୍ୱଜନେ ହେ ଜଗତେ ଅଛି ଅପୂର୍ବ ଦିବ୍ୟ ଯେତେ। ଯେ ସର୍ବ ଯେବେ ହେ ସମର୍ପନ୍ତି ଯେ ସର୍ବ ଯେବେ ହେ ସମର୍ପିବେ। ତେବେ ପ୍ରଦୋଷ ନ ପାରିବେ ନିଗମ ବେବାହା ପ୍ରଭୁମାନେ। ମୋତେ ତୋଷିବ ଦିବ୍ୟ ଜ୍ଞାନେ ଏକାନ୍ତେ ଦେଲେ ହେ ଆତ୍ମାପାଦ। ମୋହର ନାଶିଲ ପ୍ରମାଦ ତୁମ୍ଭ ଦୟାଳୁ ଯୋଗେଶ୍ୱର। ଅମଧ ଜନେ କୃପା କର ଅବିକ୍ତ ବ୍ରହ୍ମ ଦୃଷ୍ଟିଗତେ। ପ୍ରଦୋଷ ଦେଖାଇଲି ମତେ ଅଜ୍ଞାନ ଭାବ ବିନାଶଲେ। ସଂସାର ବନ୍ଧୁ ନିସ୍ତରିଲି ହେମନ୍ତ ମହିମା ତୁମର। ଅଶେଷ ଜୀବ ହିତକର ଏଣୁ ଗୁରୁଙ୍କ ସୁକଲ୍ୟାଣ। ସାଧନ ମୋକ୍ଷର କାରଣ ଉପାୟ ନାହିଁ ମୋର କିଛି କେବଳ ଅଞ୍ଜଳି ମୋ ଅଛି। ମୈତ୍ରୀୟ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ହେମନ୍ତେ ସନକାଦି ଜନେ ସନ୍ତୋଷ ପୃଥୁର ବଚନେ। ନୃପଶୀଳତା ପ୍ରସରିଲେ ତକ୍ଷଣେ ଅନ୍ତଃ ଧ୍ୟାନ ଗଲେ। ସକଳ ଜନ ଦୃଢ଼ ଗତେ ସିଦ୍ଧଲେ ଗମିଲେ ଶୂନ୍ୟ ପତେ। ତଦନ୍ତେ ଯେ ପୃଥୁ ରାଜନ ମହତ ପଣେ ସେ ପ୍ରଧାନ। ଆଉ ଅଧ୍ୟାତ୍ମ ମାର୍ଗ ହରେ ରହିଲେ ଆତ୍ମଜ୍ଞାନରେ ପୂର୍ଣ୍ଣ ହେଲେ।
ଆମିରେ କରି ଅବସ୍ଥିତି କାଳରେ କର୍ମାଦି କରନ୍ତି ସେ ଦେହେ କାଳ ଯେଝାଚିତ ଯେମନ୍ତେ ଅଛ ବିହିତ ସେ ଅନୁସାରେ କର୍ମ କଲେ ବିପ୍ରଙ୍କୁ ଦାନେ ଦୋଷ ପିଲେ ନିଜ ପରାଜ ଗଣରାଇ ଅତି ଆନୟେ ଦୟା ବହି କହନ୍ତି ଭବ ସିନ୍ଧୁ ପାର ଅମୃତ ଶୂର୍ଣ୍ଣି ଗଧ ମଧୁର ହେ ପୁତ୍ର ସାବଧାନେ ଶୁଣ ଯେଣେ ହୋଇବ ପରିତ୍ରାଣ କହିବା ତହିଁ ଉପାୟ ଯେଣେ ଖଣ୍ଡିବ ମୃତ୍ୟୁ ଭୟ ସକଳେ କୃଷ୍ଣ ଆଶ୍ରୟ କର ଏ ଘୋର ସଂସାର ନିସ୍ତର ଯେ କୃଷ୍ଣ ଚରଣେ ସେବନ୍ତି ଏ ଭବ ଭୟ ନିବାରନ୍ତି ଆମ୍ଭର ବାକ୍ୟ ଦୃଢ଼େ ଧର ରାଜସ୍ୱ ଭୟ ପରିହର ଆୟୁଷ ଧର୍ମ ଯେତେ ଆମ୍ଭେ ପାଇଲୁ ଦୋଷ ଚିତେ ଏମନ୍ତେ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ ଅର୍ପଣ କରି କାମ୍ୟ ଫଳ ନିର୍ଭୂତ ହୋଇଲେ ଭୂପାଳ ମୁଁ ଆତ୍ମା ପ୍ରକୃତିର ପର ଅଧର୍ମ କର୍ମ ମାନଙ୍କର ଆତ୍ମାଙ୍କୁ ଏମହନ୍ତେ ସେ ମଣି ଗୃହେ ହରିଲେ ନୃପମଣି ସମ୍ପଦ ପରିପୂର୍ଣ୍ଣ ଅଛନ୍ତି ଆଉ ଇନିଶ୍ୱର ଭୋଗ ନଇଛନ୍ତି ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିକାର ଯେଉଁ କର୍ମରେ ଲିପ୍ତ ନୁହେଁ ସୂର୍ଯ୍ୟ କିରଣ ପ୍ରାୟ ହୁଏ ଏ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ କରନ୍ତି ସଂସାରେ ତାହାଙ୍କ ଇଚ୍ଛା ନାମେ ରାଣୀ ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମିଲେ ହେବେ ବେଭାରେ ବିଜେ ଅଶ୍ୱସ୍ଥ ଧ୍ରୁମ କେଶେ ହଜାର୍ଯ୍ୟ ବ୍ରହ୍ମାହଣ ଭୃକୁଶେ ଏ ପଞ୍ଚତନୟ ତାଙ୍କର ନୃପ ସମାନ ରୂପବର କହିବା ଶୁଣ ହେ ବିଦୁର ରାଜାଙ୍କ ଯେ ଗୁଣ ପ୍ରଚାର ଇନ୍ଦ୍ରାଦି 10 ଦିଗ ପାଳେ ଏହାଙ୍କ ଗୁଣ ସେ ଭୂପାଳେ ସେ ନୃପ ଅଙ୍ଗେ ଏକେ ବସିଲା ଅବହୟର ଜକେ ବସିଲେ ସବୃହୃଦି ଆବରି ଶୁଣ ବିଦୁର ହେତୁ କରି ଜଗତ ପ୍ରତି ପାଳିବାରେ ସେ ଜନ୍ମ ଲଭିଲେ ସଂସାରେ ମନ ବଚନ କାୟାବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା ତୁତୁଲ୍ୟ ନାହିଁ ନୃପବର ସମେ କି ସମେ ପଟାନ୍ତର ସେ ରାଜା ସୂର୍ଯ୍ୟଙ୍କ ସମାନ ତା ତେଜ ପୃଥୁ ଦୀପମାନ କେହି ନ ପାରେ ହେ ତେଜ ଧରି ତେଣୁ ସେ ଅଗ୍ନି ସମ କରି ରଣେ ଦୁର୍ଜୟ ମହାରାଜା ଏଣୁ ମୋହର ସମ ତେଜା ସହିଂସ୍ର ଗୁଣ ସେ ପୃଥିବୀ ଅଭୀଷ୍ଟ ନାଦେ ସେ ସୁରଭି ଜିମୂଳ ପ୍ରାୟ ବୃଷ୍ଟି କରେ ପ୍ରଜାଙ୍କ ପ୍ରାର୍ଥନା ଯେ ବୁରେ ପୟୋଧି ତୁଲେ ଯେ ଗମ୍ଭୀର ସୁସାଧୁ କନହଙ୍କ ଭୂତଧର ଧର୍ମ ସମାନେ ଶିକ୍ଷାକାରୀ ଆଚାର୍ଯ୍ୟ ହିମାଳୟଗିରି କୁବେର ତୁଲେ ଧନ୍ୟସ୍ୱର ରକ୍ଷକ ଯେନେ
न ଠାକୁର ଗୁଣେ ସକଳ ଜୀବ ପ୍ରାଣ ଶୀତଳ ପଣେ ଚନ୍ଦ୍ର ଜାଣ ଜୀବନ ବଳ ତେଜ ଘେନି ଏଣୁ ମରୁତ ସମମାନି କ୍ରୋଧରେ କାଳ ରୁଦ୍ର ଶ୍ରମ ସୁନ୍ଦର ସମ ନୋହେ କାମ ପ୍ରାକ୍ରାମ୍ୟ ସମ ମୃଗ ଇନ୍ଦ୍ର ଦୟାରେ ସେ ମୋହନ ନରେନ୍ଦ୍ର ପ୍ରଭୁତ ଗଣେ ଯେହୁ ବିଧି ପୁରୁଷ ମାନେ ବ୍ରହ୍ମବାଦୀ ବିଷ୍ଣୁ ସମାନେ ଜ୍ୟେଷ୍ଠି ନୟ ପାଳନେ ଗୁରୁ ବିପ୍ରୟ ବିଷ୍ଣୁ ବୈଷ୍ଣବ ଜଷ୍ଟ ଠାରେ ସେବନ୍ତି ବିନୟ ବ୍ୟବହାରେ ସମେ ପ୍ରତୁଲ୍ୟ କେହି ନାହିଁ ସ୍ୱଜନ କୀର୍ତ୍ତି ବ୍ରହ୍ମ ସେହି ଏ ତିନି ଲୋକ ତାଙ୍କ ଯଶ ଯେଣୁ ଶ୍ରବଣେ ହରି ରସ ଶ୍ରୀରାମ ତୁଲେ କୀର୍ତ୍ତିକାରୀ ଶୁଣ ଗାବନ୍ଦି ନର ହରି ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ ରାଜାର ଚରିତ ପୃଥୁ ଚରିତ ହର ସୁଧାସାର ମନ ଭ୍ରମ ତହିଁ ରସ ଅମୃତ ସାଗରର ବାଣୀ ଚତୁର୍ଥ ସ୍କନ୍ଧେ ଯାହା ଶୁଣି କହଇ ଦାସ ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଂସ୍ୟା ସଂହିତା ଚତୁର୍ଥ ସ୍କନ୍ଧେ ପୃଥୁ ଚରିତ ଦ୍ୱିବିଂଶ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ ଓಂ ନମୋ ଭଗବତେ ତ୍ରୟୋବିଂଶ ଅଧ୍ୟାୟ। ଶୁଣ ବିଦୁର କୃତ କୃତ୍ୟ ମନେ ମୈତ୍ରୀୟ ପାଦଗତ ଭୂମି କି କରି ବାନିସ୍ତାର କହ ସଂଶୟ ଯାଉ ମଧୁର ପୃଥୁ କହିଲେ ପୃଥୁ କି କଲେ ହେ ଅନ୍ତର ବୈକୁଣ୍ଠ ଗଲେ ହେ କି ପ୍ରକାର ବିଦୁର ତହୁଁ ଏହା ଶୁଣି କହେ ମୈତ୍ରୀୟ ମନ ଗୁଣି ମୈତ୍ରୀୟ ଉବାଚ ହରି ବୋଲ ଶୁଣ ବିଦୁର ସୁଧ ଚିତା ରାଜାର କିଛି କାଳବନ୍ତେ ଶୁଦ୍ଧ ଶରୀର ଗ୍ରାମ କାଳ ଦେଖି ବିପାକ ମହାଦୀପ ଯେ ଦ୍ୱିତୀୟ ପ୍ରଜାପତି ଯେଣୁ ମୁଁ କଲି ସର୍ବସ୍ଥିତି। ଓಂ ନମୋ ଭଗବତେ ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ ଓಂ ନମୋ ଭଗବତେ ମଙ୍ଗଳାଚରଣ ବାଗିଚା ବନ୍ଦନେ ଲକ୍ଷ୍ୟ ସୂଚ ବକ୍ଷସୀ ରସତେ ହୃଦୟ ବସତି ତନୃଷ୍ୟଂ ଭଜେ ବିଶ୍ୱ ସର୍ବଦିବା ଲକ୍ଷଣଂ ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଧ୍ୟାମ ନମାମି ତତ ମାଧବ ବେଶ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟଂ ପରସ୍ପରଂ ପ୍ରିୟଲୋକଂ। ନିକଳଙ୍କ ପଦରୁ ଫଳମୁଖାମି ଦ୍ରବ୍ୟ ଚିତ୍ତନ୍ତି ପ୍ରଥମ ଭାଗବତଂ ରସମଳାୟତଂ ଓಂ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ ତୁମେବ ମାତାସ୍ୟ ପିତା ତୁମେବ ବନ୍ଧୁଶ୍ଚ ସଖା ତୁମେବ ବିଦ୍ୟଂ ତ୍ରୟଂ ତୁମେବ ସର୍ବଂ ମମ ଦେବ ଓಂ ନମୋ ଭଗବତେ ବାସୁଦେବାୟ।